ବସ୍ ଅଟକାଇଲେ ଆଉ ଉଠାଇ ନେଲେ। ଦିନ ପ୍ରାୟ 10ଟା। ଓଏମ୍ପି ଛକ କଟକ ବସ୍ରେ ଭୁବନେଶ୍ୱର ଆସୁଥିଲେ ପିହୁର ମା। ହଠାତ୍ ବସ୍କୁ ଅଟକାଇ ତାଙ୍କୁ ଉଠାଇ ନେଇଥିଲା ପୋଲିସ। ବିଧାନସଭା ଆଗରେ ବସିବାକୁ ଅନୁମତି ମାଗିବାକୁ ଯାଉଥିଲେ କିନ୍ତୁ ବାଟରେ ଉଠାଇ ନେଲା ପୋଲିସ। ପ୍ରଥମେ ଚାଉଳିଆଗଞ୍ଜ ଥାନାରେ 1.5 ଘଣ୍ଟା ଅଟକାଇଲେ, ପରେ କ୍ରାଇମବ୍ରାଞ୍ଚ ଅଫିସ ନେଇଥିଲେ ଯେଉଁଠି ନୂଆ ଟିମ୍ ଗଠନର ପ୍ରତିଶ୍ରୁତି ଦେଇଛନ୍ତି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ କହିଛନ୍ତି ନୂଆ ତାଙ୍କ ଥ୍ରୋରୁ ନୂଆ ଟିମ୍ ଗଠନ କରିକି ପିଲାକୁ ଖୋଜିବାରେ ବ୍ୟବସ୍ଥା କରିବେ 3-4 ଦିନ ଭିତରେ। ପିହୁ ମାଙ୍କ ସହ ଆଲୋଚନା କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। 3 ଦିନ ଭିତରେ ସ୍ୱତନ୍ତ୍ର ଟିମ୍ ଗଠନ ହେବ, ଘଟଣାକୁ କ୍ରାଇମବ୍ରାଞ୍ଚ ନିଜେ ମନିଟରିଂ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଏଡିଜି। ତେବେ 3 ଦିନ ଭିତରେ ଯଦି କିଛି ପଦକ୍ଷେପ ନ ନିଆଯାଏ ତେବେ ବିଧାନସଭା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ମୋନାଲିସା। ତ ଯେହେତୁ ଆଜି ଆମେ ଆସିଥିଲୁ ବିଧାନସଭାରେ କି ପରମିସନ ଲେଟର ନେବା ପାଇଁ, ତ ସେ ସାର୍ମାନେ ଯଦି ଆଣିକି ମୋତେ କ୍ରାଇମବ୍ରାଞ୍ଚଙ୍କ ହେଡ୍ ଯିଏ ଅଛନ୍ତି ତାଙ୍କ ସହିତ ଯଦି ଯୋଗାଯୋଗ କରିଛନ୍ତି, ଟାଇମ୍ ଦେଉଛି ଦେଖିବା, ଯଦି ସେମାନେ ଯଦି କିଛି ନ କରନ୍ତି ତାହେଲେ ମୁଁ ଉଚ୍ଚତରର ତଦନ୍ତ ପାଇଁ ସିଫାରିଶ କରିବା ପାଇଁ ବିଧାନସଭା ଆଗରେ ଧାରଣା ବସିବି। 7 ମାସରେ ତଦନ୍ତ କରିପାରିଲାନି ପୋଲିସ। ପ୍ରଥମେ ଅବହେଳା କଲେ, ନ୍ୟାୟ ମାଗିବାକୁ ଗଲାରୁ ଓଲଟା ଧମକ ମିଳିଲା, ବାପାଙ୍କର ପଲିଗ୍ରାଫ ଟେଷ୍ଟ ହେଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଘଟଣାକୁ ଚାପିବାକୁ ପୁଣି ପ୍ରତିଶ୍ରୁତି ଦେଲେ କିଏ ଦେଇଛି? ଅବହେଳିତ ତଦନ୍ତକୁ ନୂଆ ଟିମ୍ ଠିକ୍ କରିପାରିବ ତ? କେବେ ମିଳିବ ପିହୁ? 7 ମାସ ପରେ ବି ଖୋଜୁଛି ପରିବାର। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।